ମୋର ଯଶୋଦା ମା ଆଜ୍ଞା, ମୋ ସିନା ମା ମୋତେ ଜନ୍ମ ଦେଇଥିଲା, ମୋ ମା ଏ ମା ମୋତେ ଦାନା ପାଣି ଯୋଗାଇ ଦେଇଛନ୍ତି, ପିଲାମାନଙ୍କୁ ଜାଗା ଯୋଗାଇ ଦେଇଛନ୍ତି ଦାନା ପାଣି, ମାଆଙ୍କ ସକାଶେ ମୁଁ ଦାନା ପାଣି ପାଇଛି। ମୁଁ ଇଲେକ୍ଟ୍ରି କାମ କରିବାକୁ ଆସିଥିଲି, ମୋତେ କ'ଣ ତାଙ୍କର ସ୍ନେହ ହେଲା, ମୋ ସେଦିନ ନିଜର ପୁଅ ଭଳି ଦେଖନ୍ତି। ଏ ଘର ମୋରି ଘର ଥିଲା, ମୁଁ ସବୁବେଳେ ମାଆଙ୍କୁ ମୁଣ୍ଡିଆ ମାରେ। ଆମେ ସବୁ ଜିନିଷ ଆଣିବା, ସବୁ ଦେବା, କିନ୍ତୁ ତାଙ୍କୁ ପାଇବାନି, ଆଉ ସେଭଳି ବ୍ୟକ୍ତିତ୍ୱ ଆଉ ମିଳିବାନି ଆଜ୍ଞା। ମୁଁ ଯେତିକି ଅନୁଭବ କରିଛି, ଯେତିକି ମୁଁ ତାଙ୍କଠୁ ଆଶୀର୍ବାଦ ପାଇଛି, କେହି ଏମିତି ଦେବେନି। କହୁଛି ଆପଣ କେତେ ଭଲ ପାଆନ୍ତି ଆପଣଙ୍କୁ? ମୋ ମା ପରି ଭଲ ପାଏ, ମୁଁ ମୋ ଜନ୍ମ ଦେଇଛି ଜଣେ ମା, ମୁଁ ଯଶୋଦା ମା ବରିଆଙ୍କୁ ଭକ୍ତି କରେ, ମୋର ମା ଯଶୋଦା ମା ମୋର ନିଜର ନିଜର ପୁଅ ପରି। ଦିଲ୍ଲୀରୁ ଥାଇକି ମା ଫୋନ କରିଛନ୍ତି ମୋତେ, ମୁଁ ଆଜି ଅଭାଗା, ଶେଷ ମୁହୂର୍ତ୍ତ ଶେଷ ମୁହୂର୍ତ୍ତ ପୂର୍ବରୁ ଦେଖିପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ହଁ ଆଜ୍ଞା, ମୁଁ ଆସିଥିଲି, ବାପା ଯେତେବେଳେ ଚାଲିଗଲେ ସେତେବେଳେ ବି ଆସିଥିଲି, ସେତେବେଳେ ମାଆଙ୍କୁ ଦେଖା ହେଇଯାଇଥିଲି। ମୁଁ ବହୁତ କିଛି ପାଇଛି ମାଆଠୁ, ମାଆଙ୍କ ଆଶୀର୍ବାଦ ବହୁତ ପାଇଛି, ବାବାଙ୍କ ଆଶୀର୍ବାଦ ବହୁତ ପାଇଛି। ମୁଁ ପାଠ ଏବଂ ସାଠ ସବୁବେଳେ, ବାପା ମୋତେ ପାଠ ପଢ଼ାଇଛନ୍ତି, ଲାଇବ୍ରେରୀରୁ ବହି କିଣିକି ଦେଇଛନ୍ତି, ବାହାର କରିକି ଦେଇଛନ୍ତି ପଢ଼ିବା ପାଇଁ, ଏବଂ ମାଆ ବି ମୋତେ ସ୍ନେହ କରନ୍ତି। ଏଇ ଏଇ ଘରେ ଏଇ ଘରେ ବସିକି ମୁଁ ପାଠ ପଢ଼ିଛି, ଏଇଠି ଇଲେକ୍ଟ୍ରି କାମ କରିବି, ଏଇଠି ବସିକି ପାଠ ପଢ଼ିବି ଯିବି। ବାପା ମୋତେ ଯେଉଁ ବହି ଚାହିଁବି ସେ ବହି ଦେଇଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ମୁଁ ଆଜି ଜଣେ ପାଲା ଗାୟକ ମଧ୍ୟ ହେଇପାରିଛି। ମୁଁ ସେମାନଙ୍କ ଋଣ ଜୀବନରେ ଶୁଝିପାରିବିନି ଆଜ୍ଞା। ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ରାଜନୈତିକ କର୍ମୀ ଅଛନ୍ତି, କେମିତି ଆସି ପହଞ୍ଚୁଛନ୍ତି, ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ଜଟଣୀ ବିଧାୟକ ସୁର ରାଉତ ମଧ୍ୟ କାନ୍ଦୁଥିଲେ, କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଉଥିଲେ ଯେ ମାଆ ଭଳି କେମିତି ସୁର ରାଉତଙ୍କୁ ସେ ଶିଖାନ୍ତି ରାଜନୀତିରେ କେମିତି ଆଗକୁ ଯିବାକୁ ହେବ। ଯେଉଁ ସମୟରେ ସୁର ରାଉତ ଭାଙ୍ଗି ପଡ଼ିଛନ୍ତି ସେ ସମୟରେ ମଧ୍ୟ ସୁରଙ୍କୁ ସେ ସାହସ ଦେଉଥିଲେ। ଏବେ ମଧ୍ୟ ଆପଣ ଶୁଣୁଛନ୍ତି ଜଣେ ଭାଇ ନିଜେ ବକ୍ତବ୍ୟ ରଖୁଥିଲେ, 20-25 ଫୁଲ ହାର ଧରିକି ଆସିଛନ୍ତି ଏବଂ ଜୟନ୍ତୀ ପଟ୍ଟନାୟକଙ୍କୁ ନିଜର ମାଆ ବୋଲି ସମ୍ବୋଧନ କରୁଛନ୍ତି। ସେ କହୁଛନ୍ତି ଯେ ତାଙ୍କ ମାଆଠୁ ଅଧିକ ଜୟନ୍ତୀ ପଟ୍ଟନାୟକ ତାଙ୍କୁ ଆଦର କରୁଥିଲେ, ନିଜେ ଜେ ବି ପଟ୍ଟନାୟକ ତାଙ୍କୁ ବହି ପଢ଼ିବା ପାଇଁ ଦେଉଥିଲେ, ଆଉ ସେ ନାହାନ୍ତି, ଶେଷ ସମୟରେ ଆସି ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ସମସ୍ତେ ଶୋକାକୁଳ ପରିବେଶ ଘରେ ତିଆରି ହୋଇଛି। ଆପଣ ଦେଖନ୍ତୁ ଯେ ପରିବାର ଲୋକ ମଧ୍ୟ ଅଛନ୍ତି, ଆସନ୍ତାକାଲି କେଉଁଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ ହେବ ସେଥିପାଇଁ ଏ ଘରେ ମଧ୍ୟ ଆଲୋଚନା ଚାଲିଛି ଯେ ଶେଷକୃତ୍ୟ ବେଳେ ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେଥିପାଇଁ କେଉଁଭଳି ଭାବରେ ପ୍ରସ୍ତୁତି କରାଯିବ ଏବଂ କେଉଁ କେଉଁ ଯେଉଁ ସାଥିମାନେ ଅଛନ୍ତି, ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୂଚନା ମଧ୍ୟ ଦିଆଯାଉଛି, ସେମାନେ ମଧ୍ୟ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ଦେଶ ବାହାରେ ଅଛନ୍ତି, ସେମାନେ କେମିତି ଆସିକି ପହଞ୍ଚିବେ ସେଥିପାଇଁ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ପୁରା ପରିବାର ଆପଣ ଦେଖିପାରୁଛନ୍ତି, ସମସ୍ତେ ଶୋକରେ ବୁଡ଼ିକି ଅଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା ସାର୍, ଜୟନ୍ତୀ ପଟ୍ଟନାୟକ ଆଉ ନାହାନ୍ତି, ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗ ଘଟିସାରିଛି, ଆପଣ ସେ ତ ଏମିତିରେ ବହୁତ ଦିନ ହେଲା ବେମାରୀ ପଡ଼ିଥିଲେ, ଆଉ ମଧୁସୀ ବହୁତ ଏତେ ଭାଗ୍ୟବାନ ଥିଲେ ସେ, ଏତେ ବଡ଼ କୋଭିଡ଼ରୁ ସେ ବି ମୁକୁଳି ଆସିଥିଲେ, ଗୋଟେ ଭାଗ୍ୟ କଥା, ବହୁତ ଚାଲିଲା କିନ୍ତୁ ସେ ମୁକୁଳି ଆସିଥିଲେ। ଯେଦିନ ଭାଗ୍ୟ ସାଥ ଦେଲା ସେ ସେଦିନ ଗଲେ, ଆଜି ତାଙ୍କର ଦେହାନ୍ତ ହେଲେ। ଶୁଣୁଥିଲେ ଯେ ପରିବାରର ସଦସ୍ୟମାନେ ସମସ୍ତେ ଆଲୋଚନା କରୁଛନ୍ତି ତାଙ୍କର ଜୟନ୍ତୀ ପଟ୍ଟନାୟକ, ତାଙ୍କର ତାଙ୍କର ପୁଅ ମଧ୍ୟ ଅଛନ୍ତି, ଦେଖୁଛନ୍ତି ଯେ ବର୍ତ୍ତମାନ ପରିବାରରେ କେଉଁଭଳି ଭାବରେ ସ୍ଥିତି ରହିଛି, ସମସ୍ତେ ଆଲୋଚନା କରୁଛନ୍ତି। ସାର୍ ସାର୍, କାଲି ଶେଷକୃତ୍ୟ ସମ୍ପନ୍ନ ପାଇଁ କ'ଣ ସବୁ ଯୋଜନା ହେଉଛି ପୁରୀକୁ ନେବା ପାଇଁ? ମୁଁ ଟିକେ ଭଲରେ ବୁଝିଦେବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ପରିବାର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି କେଉଁଭଳି ଭାବରେ
ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଶେଷକୃତ୍ୟ ସମ୍ପନ୍ନରେ କେଉଁମାନେ ଉପସ୍ଥିତ ରହିବେ ଏବଂ ସାରା ରାଜ୍ୟର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ କଂଗ୍ରେସ ପାଇଁ ମଧ୍ୟ ଏ ଗୋଟେ ଅପୂରଣୀୟ କ୍ଷତି। ସେ କେବଳ ଜଣେ ନାରୀ ନେତ୍ରୀ ନଥିଲେ, ସେ ଜଣେ ଲେଖିକା ମଧ୍ୟ ଥିଲେ, ଅନେକ ଲେଖା ସେ ଲେଖିଛନ୍ତି। ସେ ଯେଉଁ ସମୟରେ ରାଜନୀତିରେ ପାଦ ଥାପିଥିଲେ, 1980 ମସିହାରେ ସେ ରାଜନୀତିକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଅଞ୍ଚଳର ସେ ବିକାଶ ମଧ୍ୟ କରିଛନ୍ତି। କେଉଁ ଗାଁକୁ ସେତୁ ନଥିଲା ସେ ସେତୁ ତିଆରି କରିଛନ୍ତି, କାହା ଘରେ ଖାଇବା ପାଇଁ ନଥିଲା ତାକୁ ସେ ମଣିଷ କରିଛନ୍ତି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ତାଙ୍କର ଉପକୃତ ହୋଇଥିବା ଲୋକେ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଛି। ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ବରିଷ୍ଠ ସାମ୍ବାଦିକମାନେ ଆସି ପହଞ୍ଚୁଛନ୍ତି, ବିଭିନ୍ନ ପଦାଧିକାରୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଜୟନ୍ତୀ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ପାଇଁ। ଜୟନ୍ତୀ ପଟ୍ଟନାୟକ ଥିଲେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ରାଜନୀତିରେ ସେ ଅନେକ ନେତା ସୃଷ୍ଟି କରିଛନ୍ତି, ଅନେକ ନେତ୍ରୀ ସୃଷ୍ଟି କରିଛନ୍ତି, ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର ଥିଲା। ଯେଉଁ ସମୟରେ ଜେ ବି ପଟ୍ଟନାୟକ ଆସାମର ରାଜ୍ୟପାଳ ଥିଲେ ସେ ସମୟରେ ମଧ୍ୟ ସେ ଲୋକଙ୍କ ସହିତ କଥା ହୁଅନ୍ତି ଫୋନ୍ରେ। ଜଣେ ଭାଇ ମଧ୍ୟ କହୁଥିଲେ ଆପଣଙ୍କୁ ପୂର୍ବରୁ ଆପଣ ଶୁଣୁଥିଲେ, ଏବେ ବି ଆସି ତାଙ୍କର ସାଥୀ ସହଯୋଗୀମାନେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଶେଷ ଥର ପାଇଁ ଜୟନ୍ତୀ ପଟ୍ଟନାୟକକୁ ଦର୍ଶନ କରିବା ପାଇଁ କେଉଁଭଳି ଭାବରେ ଆସି ପହଞ୍ଚୁଛନ୍ତି ଏବଂ ଶୋକାକୁଳ ହୋଇପଡ଼ୁଛନ୍ତି ସମସ୍ତେ। ଜଣେ ଭାଇ ଏବେ ବି ଦର୍ଶନ କରୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସି ଦର୍ଶନ କରୁଛନ୍ତି, ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗ ଘଟିସାରିଛି, ଆପଣ ଅନେକ ସମୟ ଜୟନ୍ତୀ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, କେମିତି ଦେଖନ୍ତୁ? ଯେତେବେଳେ ମହିଳା କମିଶନର ଅଧ୍ୟକ୍ଷା ଥିଲେ ଅଲ୍ ଇଣ୍ଡିଆ, ମାଗରେ ବଡ଼ିଗାର୍ଡ଼ ଥିଲି, CRPF ତରଫରୁ ଚାକିରି କରିଥିଲି, ଧରମପୁର ବୋଲି କରିଥିଲି, ମୁଁ ନିଜ ଘର ବ୍ରହ୍ମଗିରି, ସାତପଡ଼ା ଡଲଫିନ୍ ଗାଁ ନାଁ ହେଲା ସାତପଡ଼ାଗଡ଼। ତାଙ୍କ ପାଇଁ ମୁଁ ଉଠିଛି, ଜାନକୀ ବାବୁ ସାର୍ ମାଆଙ୍କ ପାଇଁ ସବୁବେଳେ ଭଲ ସେବା ଦେଇଛନ୍ତି, ମୋତେ ବହୁତ ବୁଝେଇଛନ୍ତି। ତାଙ୍କ ପାଇଁ ମୋତେ ଅଲ୍ ଓଭର୍ ଇଣ୍ଡିଆ ହେଉ, ଓଡ଼ିଶାରେ ହେଉ, ସବୁ ଲୋକ ଚିହ୍ନନ୍ତି। ସବୁ ଓଡ଼ିଶାରେ ଯେତେଟା ଜିଲ୍ଲା ହେଲା, ଇଣ୍ଡିଆରେ ଯେତେବେଳେ 27ଟା ଷ୍ଟେଟ୍ ହେଲା, ସବୁ ଷ୍ଟେଟ୍ରେ ମୋତେ ଲୋକ ଚିହ୍ନିଛନ୍ତି। ଆଉ ତାଙ୍କ ପାଇଁ ମୁଁ ସେଇ ବିଜନେସ୍ଟା କରୁଛି, ତାଙ୍କରି ଆଶୀର୍ବାଦରେ କାଶ୍ମୀରରୁ ଆଣୁଛି, ବହୁତ ସାହାଯ୍ୟ କରୁଛନ୍ତି। ଆପଣ ଶୁଣୁଥିଲେ ଯେ ଅନେକ ଲୋକଙ୍କୁ ସେ ମଣିଷ କରିଛନ୍ତି, ଅନେକ ଗରିବଙ୍କୁ ସେ ଦାନା ଦେଇଛନ୍ତି ଏବଂ ଅନେକ ଲୋକଙ୍କୁ ଆଜି ପ୍ରତିଷ୍ଠିତ କରିପାରିଛନ୍ତି। ଅନେକ ଲୋକ ଆସି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। କେଉଁଭଳି ଭାବରେ ଗୋଟେ ଆର୍ଥିକ ସଙ୍କଟ ଭିତରେ ସାଧାରଣ ଲୋକଟେ ଯୁଝିବା ବେଳେ ସେ କେଉଁଭଳି ଭାବରେ ଆର୍ଥିକ ସାହାଯ୍ୟ ସହଯୋଗ କରୁଥିଲେ, ଜଣେ ବ୍ୟବସାୟୀଙ୍କୁ ମଧ୍ୟ ସେ ପ୍ରତିଷ୍ଠିତ ବ୍ୟବସାୟୀ କରିବାରେ ତାଙ୍କର ପ୍ରଚ୍ଛଦ ହାତ ଥିଲା, ସେ କଥା ମଧ୍ୟ ସେ କହୁଥିଲେ। ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ସମସ୍ତଙ୍କର ରହିଛି। ସାର୍ ଆମ ସହିତ ଅଛନ୍ତି ସାର୍ ଜୟନ୍ତୀ ପଟ୍ଟନାୟକ ଆଉ ନାହାନ୍ତି, ପୂର୍ବତନ ସାଂସଦ, 4 ଥର ସାଂସଦ ହୋଇଛନ୍ତି ଏବଂ ଜଣେ ଲେଖିକା ମଧ୍ୟ, କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ, ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। 1980 ମସିହା ଠାରୁ ଜୟନ୍ତୀ ପଟ୍ଟନାୟକ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଭଳି। ଜଣେ ଲେଖିକା ଭାବରେ, ଜଣେ ଜନନେତ୍ରୀ ଭାବରେ ତାଙ୍କର ସ୍ଥାନ ଚିରକାଳ ପାଇଁ ଅପୂରଣୀୟ ରହିବ ଏବଂ ତାଙ୍କର ସର୍ବଶ୍ରେଷ୍ଠ ପରିଚୟ ହେଉଛି କ୍ଷମତାର ଶୀର୍ଷରେ ଥାଇକରି ମଧ୍ୟ ଅହମିକା ତାଙ୍କୁ ସ୍ପର୍ଶ କରିନଥିଲା। ଉଦାରତା ହେଉଛି ତାଙ୍କର ବୈଶିଷ୍ଟ୍ୟ, ସରଳତା ଉଦାରତା ତାଙ୍କର ବୈଶିଷ୍ଟ୍ୟ ଏବଂ ଲୋକଙ୍କ ଯେତେବେଳେ ସେ ଲୋକପ୍ରତିନିଧି ଥିଲେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରହିବା ଭିତରେ ସେ ଆନନ୍ଦ ପାଉଥିଲେ। ସମସ୍ୟା ସମାଧାନରେ, ସମସ୍ୟା ସହିତ ଜଡ଼ିତ ହେବାରେ ସେ ପ୍ରଚୁର ଆନନ୍ଦ ପାଉଥିଲେ। ସେ ପ୍ରକୃତରେ ଥିଲେ ଲୋକନେତ୍ରୀ ଏବଂ ଜାତୀୟ ମହିଳା କମିଶନ ଯେତେବେଳେ ଗଠନ କରାଗଲା ପ୍ରଥମ ଥର ପାଇଁ ଭାରତବର୍ଷରେ PV ନରସିଂହ ରାଓଙ୍କ ସମୟରେ, ଜୟନ୍ତୀ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଏବଂ ସେ ଜାତୀୟ ମହିଳା କଂଗ୍ରେସର ମଧ୍ୟ ଅଧ୍ୟକ୍ଷା ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ପୌରୁଷ ପତ୍ରିକା ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେତେବେଳେ ପୌରୁଷ ପରିଚାଳନା ଓ ସମ୍ପାଦନା କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଜଣେ ଗୃହିଣୀ ଭାବରେ, ରାଜନେତ୍ରୀ ଭାବରେ ତାଙ୍କର ସ୍ଥାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।